राज्य रास्तार होमयज्ञ सिद्ध क्रिया चली निरा प्रतिवाद अनेक संगठन करंदोलन देखुं चित्र कि रही कारण निरा प्रतिवाद हो सरकार एम दावी कि ग्रहण करे से संक्रांत चली प्रतिवाद होम होज्ञ हो सरकार सुधरी जातु आउ चित्र देखुं कि भाव में अरुआ चावल फिंगा जाज्ञ चित्र देखुं कारण समस्त मंगल कामना कारण यार प्रतिवाद कहे कि भाव में चली स्ट्राइक आज्ञा कौन प्रतिवाद तरीका कौन रही है आप कारण कौन कहे आप सरकार आम कल डाक सरकार सरकार मान नीति स्पष्ट नाई आमर कलेजर 2008 पर जो मैनेजमेंट जो मैंने अपॉइंटमेंट पाइल गोटे स्पष्ट नीति अनुदान मिलू से आम सरकार पाखे बहुत अपील कलु सरकार बहुत मानने किसी स्पष्ट भाग में किसी कहना आमर गोटे दाबी आमको सरकार अनुदान मिलू से ओडिशारे शिक्षार उन्नति शिक्षार जो अधोगति है से शिक्षार उन्नति आमर जे मुरबी नवीन बाबूंर आमर दाबी कहीं सरकार ग्रहण करना आमर दाबी के ग्रहण करना से शिक्षार व्यवस्था विपर्यस्त होवर आम आज शांति यज्ञ करूँ ये शांति यज्ञ में आम नवीन पट्टनायक को जनई दौ उच्च शिक्षा विभाग मंत्री अनंत दास को जनाऊु आ गणशिक्षा मंत्री बद्रीनारायण पात्र को जनाऊँ ओडिशार शिक्षा व्यवस्था अधिक मात्र उन्नतर उन्नति हूँ नवीन पट्टनायक जो शिशु दिवस करते उच्च हाबाई जो कर हाबाई जी आशा कर से आशा हिसाब से जमी शिक्षा व्यवस्था अधिक रु अधिक भल हम से आज होमयज्ञ आम कर डिमांड कौन रही है जहाँ सरकार ग्रहण न करूँ आगे कौन रहा आंदोलन कौन रहा आप आमर एम चलो आम दाबी पूरण ना पर्यटन आम स्ट्राइक कर दाबी पूरण नमर ये धारणा कंटिन्यू चलो जिते बड़े सरकार आम दाबी न मानी चलो ही चलो निश्चित भाव आप शुणुते कि मोटामोटी प्रतिक्रिया रही कारण जो मैंने आंदोलन करारावाजी कर स्लोगान दौंस कहवा कथा हो सरकार एम दाबी को ग्रहण करूँ नचे ये आंदोलन आगे व्यापक कर देखा जाऊ दाबी को सरकार गोटे अदिनिया वर्षे ना ना क्षति होता से सब कु चाषी अंटा सड़खा बेलू आउ गोटे अदिनिया वर्षार आशंका जहाँ कुछ एवं भयभीत चाषी कूल कि जमि धान कटा जा गदा मरा जा कि आनेक जमि रही जो गुड़िक भी एवं कटा अपेक्षार रही कारण समस्या रही श्रमिकों काटिकी से ने कौटिक से सब समस्या रही आम सीधा सड़क चाषी सहित आलोचना करवा कि चाषी अच्छा कौन कह आज्ञा प्रमुख समस्या कौन आगे जो वर्षा आसान के भयभीत गला बर्षे धान गुराक सब नष्ट गजा हो गला बिले बाकी पुणी ये जो आसता जहाँ तक गोटिया गोटिकी काटिक पुणी वर्षा जो आसूसी इटे लोक मिलूना काटा को इटे धान गजा हो गला जहाँ काटू अमल करूँ घोड़े रखू कौन टंबू घंटा भी पाल घंटा आम पाखे ना जदि सरकार किसी व्यवस्था करते जहाँ तक घोड़िया घोड़ी कर रखापी आम टे उपकृत हूँ आग बर्षा देखते आम सामने धान गजा सब गजा हो गला ये जो आसमें काटि पार लोक मिलूना तापर बिल गदा मार्चु पाला ना चाषी लोग कौटू के पाँचटा बिल पाँचटा गदा मारू पाँचटा पाला कौटू आ आर्थिक असुविधा आर्थिक बल ना बिल को एवं भी सहित बिल काद अच्छी ट्राक्टर आसवाक रास्ता हो सरकार किसी अनुदान ना एवं भी सहित धान बिल रे पानी अच्छी भारी हंत हंतरे लोक एवं भी सहित अच्छा शुणुले ये चाषी प्रतिक्रिया जो भाई भाव में प्रभावित होती गला अदिनिया वर्षार एवं आउ गोटे वर्षा आशंका को नहीं से भयभीत अच्छा सेपटे सरकारी सहायता को नहीं से अपेक्षा कर रही सरकार रिहाती दर रे कि सरकारी खर्च रो से जदि जरीपाल टी जोगे दिखते तेल से जो बंची रही फसल ताकू सुरक्षित भाव रखिपारे वर्ष आरंभ चाषी मुंडे चड़क पड़ी प्रथम अभावी सार बिक्री पर धान पक लगला चड़क पक पर लघुचाप लघुचाप बर्षार सतजपुर चाषी मुंडे चड़क पड़ता और चाषी कूल हताश हो पड़ते पुणी आगामी सत तारीख जो वर्षा आरंभ होता सात दिन बंद बर्ष पापा बहुत सूचना मिली जदि सेपरी वर्षे तेज धान चाषर कौन स्थित ताकू नहीं आशा और आकांक्षा चाषी भद्रक जिले में डिसेम्बर 19 तारीख रु धान संग्रह करने को धार्य कर एने सेवा समिति कौन प्रस्तुत आरंभ करना सेपर जिले में सरकारी मंडी नुरंत अमलधान को निरापद जगार रखा आदम संभवपर होना
ଜିଲ୍ଲାରେ ଚଳିତ ବର୍ଷ 169,000 ହେକ୍ଟର ଖରିଫ ଧାନ ଚାଷ କରାଯାଇଥିଲା ବେଳେ ସେଥିମଧ୍ୟରୁ 914 ହେକ୍ଟର ଜମି ରୋଗପୋକ ଲାଗି ନଷ୍ଟ ହୋଇଯାଇଛି। 33,000 ହେକ୍ଟର ଜମିରେ ଧାନ ଫସଲ ଗତ ଲଘୁଚାପ ବର୍ଷରେ କ୍ଷତିଗ୍ରସ୍ତ ହୋଇଛି। ଅବଶିଷ୍ଟ ଜମି ବିପର୍ଯ୍ୟୟରୁ ବଞ୍ଚିଯାଇଥିଲେ ମଧ୍ୟ ଆଗକୁ ଆସୁଥିବା ଭୟଙ୍କର ବର୍ଷାକୁ ନେଇ ଏବେ ଚିନ୍ତାରେ ଚାଷୀ। ତେଣୁ ଚାଷୀମାନେ ଦିନରାତି ଏକ କରି ଧାନ କାଟି ନେଇ ଖଳାରେ ବୋହି ନେଉଛନ୍ତି। ଯେତିକି ପାଣି ହବ ହବ, ନହେଲେ ଯଦି ଭାସିଯିବ ଭାସିଯିବ, ପଚିଯିବ ପଚିଯିବ, ଆଉ କ'ଣ କରିବା? ଏ ମୂଲିଆ ନ ମିଳିବାକୁ, ଏଣେ ମେସିନ୍ ନ ମିଳିବାକୁ, ଏଣେ 8 ଦିନ 2 ଦିନ ଭିତରେ ଯଦି ବର୍ଷାଟା ପୁଣି ଆସିଲା, ଆଉ ଏତେ ଏତେ କେମିତି କରିକି ଚାଷ ଆମେ ଉଠେଇକି ନେବୁ? ମୁଁ ଯାହା ଚାଷ କରିଛି ଭାଗ ଚାଷ, ବିଶେଷ କ୍ଷତି ହୋଇଯାଇଛି, ବହୁତ ଝଡ଼ିକି ନଷ୍ଟ ହୋଇଯାଇଛି। ବର୍ତ୍ତମାନ କାଦୁଅ ପାଣିର ହୀନସ୍ଥାୟୀ କାଟିକି ଉଠେଇକି ଆଣୁଛୁ, ପୁଣି ତ ଗୋଟେ ଲଘୁଚାପ ଆସିଲାଣି। ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଥ୍ରୁରେ ମାଇକିଂ କରୁଛୁ ଚାଷୀମାନଙ୍କୁ ମଧ୍ୟ, ଯେଉଁ ଫିଲ୍ଡ ଲେବୁଲ୍ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କ ମାଧ୍ୟମରେ ଜଣାଉଛୁ। ଯେଉଁଗୁଡ଼ିକ ଅଲରେଡ଼ି କାଟି ସାରିଛନ୍ତି, ବିଲରେ ପଡ଼ିଛି, ତାକୁ ଉଠେଇ ନେବାର ଅଛି, ଖଳାରେ ରଖିଛନ୍ତି ତାକୁ କଭର କରିବାର ଅଛି। ଯେଉଁଟାକ କଟା ନ ହେଇଥିବ ତ ପ୍ରୋବ୍ଲେମ୍ ହେବ, କିନ୍ତୁ ଯେଉଁମାନଙ୍କ ଷ୍ଟାଣ୍ଡିଂ କ୍ରପ୍ ଥିବ, କଟା ହେଇଥିବ, କିପରି ଭାବରେ ତାକୁ ଆମେ ସିଫ୍ଟିଂ କରିବା, ଘୋଡ଼େଇକି ରଖିବା, ସେଥିପାଇଁ ପଦକ୍ଷେପ ନିଆହେବ। ସମସ୍ତଙ୍କର ମଙ୍ଗଳ ବୋଲି ଆମେ କାମନା କରୁଛୁ, ଯେ ଚାଷରେ ମଧ୍ୟ ଉନ୍ନତି ହେଉ ଏବଂ ଧାନ ଚାଷ ମଧ୍ୟ ଠିକ୍ ହେବାରେ ସେମାନେ ଉପାର୍ଜନ କରୁଥିବୁ ଆମେ ଆଶା ରଖୁଛୁ। ତେବେ ଦେଖାଯାଉ ଭଦ୍ରକରେ ବର୍ଷା କିପରି ହେବ ଏବଂ ଧାନ ଚାଷ ମାନେ ଏଥିରୁ କି ଉପକୃତ ହେବ ତା ସମୟ ହିଁ କହିବ। ଗତ 2 ବର୍ଷ ଧରି ଝୋଟ ବିକ୍ରି ନ ହୋଇ ପଡ଼ି ରହିଛି। ଝୋଟକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଝୋଟ ଘରେ ରଖି ନିଜେ ବାହାରେ ପଡ଼ି ରହିଛନ୍ତି। ଆନନ୍ଦପୁର ଉପଖଣ୍ଡରେ ଏହିପରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଝୋଟ ବିକ୍ରି ନ ହୋଇ ପଡ଼ି ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳି ଗାଁ ଦିନେ ସେତୁ ନିର୍ମାଣ ପାଇଁ ଏହି ଗାଁ ଚର୍ଚ୍ଚାରେ ରହିଥିଲା। ଏବେ ଗାଁର ଚାଷୀଙ୍କ ଆଖିରୁ ଶୁଖୁନି ଲୁହ। ଗତ 2 ବର୍ଷର ଝୋଟ ବିକ୍ରି ନ ହୋଇ ପଡ଼ି ରହିଛି। ନିଆଁ ଦାଉରୁ ଝୋଟକୁ ରକ୍ଷା କରିବା ପାଇଁ ଲୋକମାନେ ଘରେ ଝୋଟକୁ ରଖି ବାହାରେ ଶୀତକାକରରେ ପଡ଼ି ରହୁଛନ୍ତି। ଧାର କରଜ କରି ଝୋଟ ଚାଷ କରିଥିବା ଚାଷୀ ଏବେ ଋଣ ପରିଶୋଧ ଚିନ୍ତାରେ ପଡ଼ିଯାଇଛି। ପରଦୁଆରୁ ପଇସା ଆଣିକି ଝୋଟ ଚାଷ କରିଥିଲେ ପରଲୋକ ଆମକୁ ଖାଇଯାଉଛନ୍ତି। ଏକରେ 50,000-40,000 ଟଙ୍କା ଖର୍ଚ୍ଚ କରୁଛୁ, ଦେଖିଲା ବେଳକୁ କିଛି ମୂଲ୍ୟବାନ ପାଉନୁ। ଆଉ ପରମାଜନ ତଳେ ମାଗୁଛନ୍ତି, ଆଉ କିଛି ନ ପାଇଲାକୁ ଆତ୍ମହତ୍ୟା କରିବାକୁ ଯାଉଛୁ। ଆଉ ନଳିତା ଚାଷ ଠାରୁ ଆରମ୍ଭ କରି ଝୋଟ ଅମଳ ଯାଏ ଚାଷୀର ଖର୍ଚ୍ଚ କ୍ୱିଣ୍ଟାଲ ପିଛା 3,000 ଟଙ୍କା ହେଉଥିବା ବେଳେ ମିଳୁଛି ମାତ୍ର 2,000 ଟଙ୍କା। ସୂଚନା ଅନୁଯାୟୀ ଆନନ୍ଦପୁର ବ୍ଲକର ବେଲବାହାଳି ଗାଁ ସହ ଆଖପାଖର 10 ଗାଁରେ ପାଖାପାଖି 50,000 କ୍ୱିଣ୍ଟାଲ ଝୋଟ ବିକ୍ରି ହୋଇନପାରି ପଡ଼ି ରହିଛି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଇଥିଲା। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସହ ଚାଷୀମାନେ କିପରି ଝୋଟର ଉପଯୁକ୍ତ ମୂଲ୍ୟ ପାଇପାରିବେ ସେ ନେଇ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଝୋଟ ଆଜ୍ଞା ଗୋଟେ ବହୁତ ଅର୍ଥକାରୀ ଫସଲ, ଆଗରୁ ଆମେ କମ୍ ପଇସା ଦେଇକି ଅଧିକ ଲାଭ କରୁଥିଲୁ, କିନ୍ତୁ ଏଇଠି ସରକାର ଆମ 3 ବର୍ଷ ହେଲା ଆମ କଥା କେହି ଶୁଣୁନାହାନ୍ତି, ଇଏ କରୁନାହାନ୍ତି। ତେଣୁକରି ଚାଷୀ ହତାଶ ହେଇକି ବାଧ୍ୟ ହେଇକି ବାହାର ମାର୍କେଟରେ ବିକିବା ପାଇଁ, ବହୁତ ଲସ୍ରେ ଆଜ୍ଞା ବିକିବା ପାଇଁ ଖସିଯାଉଛି ବିକିକି। ମୁଁ ଦେଖିବି, କାରଣ ସେ ଝୋଟ ଚାଷୀ ବି ମୋ ନଜରରେ ଥରେ ଆସିଥିଲା, ମୁଁ ଇନକ୍ୱାରି କରୁଥିଲି ଏଗୁଡ଼ା କେମିତି କ'ଣ ତାଙ୍କର ମାନେ ଫରୱାର୍ଡ ଲିଙ୍କେଜ୍ କେମିତି ହେଉଛି ବା ତାକୁ କିଏ ବୁଝାସୁଝା କରୁଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ ସହିତ ମୁଁ କଥା ହେଇକି ଏହାର ଖୁବ୍ ଶୀଘ୍ର କାର୍ଯ୍ୟ ନିଆ। ଝୋଟ ଏକ ଅର୍ଥକାରୀ ଫସଲ, ଦିନେ ଏହାକୁ ଚାଷ କରି ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରୁଥିଲେ, ହେଲେ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଚାଷୀମାନଙ୍କର ଝୋଟ ବିକ୍ରି ନ ହୋଇ ପଡ଼ି ରହୁଛି। ଏ ସମସ୍ୟାର ସମାଧାନ ପାଇଁ ଦାବି ହେଉଛି ସୁନ୍ଦରଗଡ଼ ଜିଲ୍ଲା ପିତାମହଲ ଡ୍ୟାମ୍ ନିକଟରେ ସ୍ୱାମୀକୁ ମାଡ଼ ମାରି ସ୍ୱାମୀ ସମ୍ମୁଖରେ ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଆଜି 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହ 20,000 ଟଙ୍କା ଲେଖା ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଅଞ୍ଚଳର ଏକ ଦମ୍ପତି ଗତ 2016 ନଭେମ୍ବର 16 ପିତାମହଲ ଡ୍ୟାମ୍ ବୁଲି ଆସିଥିଲେ। 5 ଜଣ ଅଭିଯୁକ୍ତ ସ୍ୱାମୀକୁ ମାଡ଼ ମାରି ସ୍ୱାମୀ ସମ୍ମୁଖରେ ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଅଭିଯୁକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ଏହି ଘଟଣାର ବିଚାର କରି ରାଉରକେଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି 5 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏହା ସହ ପ୍ରତ୍ୟେକଙ୍କୁ 20,000 ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଥିବା ସରକାରୀ ଓକିଲ ଅଜୟ ପ୍ରଧାନ ସୂଚନା ଦେଇଛନ୍ତି। 9 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଏବଂ 30 ଦସ୍ତାବିଜକୁ ଆଧାର କରି ମାନ୍ୟବର ଅଦାଲତ 5 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତମାନଙ୍କୁ ଭାରତୀୟ ପିଙ୍ଗଳ କୋଡ଼ର 376 ଦଫାରେ ଦଣ୍ଡିତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ପ୍ରତ୍ୟେକଙ୍କୁ 20,000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ଜରିମାନା ଅନାଦାୟ ରହିଲେ ଅଧିକ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବ। ରାଉରକେଲା ଜେଲରେ ଥିବା 5 ଜଣ ଅଭିଯୁକ୍ତଙ୍କୁ ଆଜି କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଅଦାଲତକୁ ଅଣାଯାଇଥିଲା। ପରେ ଦଣ୍ଡବିଧାନର ଶୁଣାଣି ହେବା ପରେ 5 ଜଣଙ୍କୁ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ରାଉରକେଲା ଜେଲ ହାଜତକୁ ପଠାଇ ଦିଆଯାଇଛି। ଗତ ନଭେମ୍ବର ମାସ 6 ତାରିଖ ଦିନ ଚଳନ୍ତା ବସ୍ରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ଆଉ ଚଳନ୍ତା ବସ୍ରେ ଯାଉଥିବା ମଦ ବ୍ୟବସାୟୀ ଭାବେ ପରିଚିତ ଥିବା ପ୍ରତାପ ପୋଲେଇକୁ କିଛି ଦୁର୍ବୃତ୍ତ ଚଳନ୍ତା ବସ୍ରେ ଗୁଳିମାଡ଼ କରି ହତ୍ୟା କରିଥିଲେ। ତେବେ ସେହି ଘଟଣା ଧୀରେ ଧୀରେ ପର୍ଦ୍ଦାଫାସ ହେଉଥିବା ବେଳେ ପୁଣି ଆସିକା ପୋଲିସ ଆଉ 4 ଜଣ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ତେବେ ସେମାନଙ୍କ ପାଖରୁ ଆଜି 2 ବନ୍ଧୁକ ଏବଂ 6 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଥିବା ବେଳେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆସିକା ଥାନା ଅଧିକାରୀ ଏବଂ ଆସିକା SDPO ସୁଭାଷ ଚନ୍ଦ୍ର ପଣ୍ଡା। ଏବଂ ସବୁ ତଥ୍ୟର କିଭଳି ତଦନ୍ତ କରାଯାଇଥିଲା, ଏବେ ବି କେତେଜଣ ଅଭିଯୁକ୍ତ ଫେରାର ରହିଛନ୍ତି? ନାଇଁ, ବର୍ତ୍ତମାନ ଆମେ ତ ଇନିସିଆଲି 4 ଜଣଙ୍କୁ ଆମେ ଗିରଫ କରିଥିଲୁ। ଆଉ ଆଜି ବିଶ୍ୱ ସୂତ୍ରରୁ ଖବର ପାଇ ଯେ ବର୍ତ୍ତମାନ ଥାନା ଅଧିକାରୀ ଯିଏ ଅଛନ୍ତି ସନ୍ତୋଷ କୁମାର ଜେନା, ସିଏ ସାଇ ପଲେଇ ଏବଂ କୃଷ୍ଣ ବେହେରା, ଯିଏକି କୃଷ୍ଣ ବେହେରା ଯିଏ ସୁପାରି ନେଇକରି ଯିଏ ମାରିଥିଲା, ସେମାନଙ୍କୁ ଧରିଛନ୍ତି। ଧରିଲା ପରେ କୃଷ୍ଣ ବେହେରାର ଇଏ ଅନୁସାରେ, ବୟାନ ଅନୁସାରେ, ତା ଘରୁ 2 ପିସ୍ତଲ, 6 ରାଉଣ୍ଡ ଗୁଳି ଏବଂ ମୁଖା, ଇଏ ବାଇକ୍ ଗୋଟେ ପ୍ଲସ୍ ଆପଣ ହେଲମେଟ, ଏ ସବୁ ଜବତ କରାହେଇଛି। ସେମାନଙ୍କ ନିକଟରୁ 10 ମୋବାଇଲ ଜବତ କରାହେଇଛି, ଯାହାକି ସେ ବିଭିନ୍ନ ସମୟରେ ମାନେ ବିଭ୍ରାନ୍ତିକର ଇଏ କରିକିରି ମୋବାଇଲ ଇଏ କରି ପ୍ଲେସ୍ ସବୁ ଚେଞ୍ଜ କରୁଥିଲେ, କେଉଁଠି ଆଜି ଏଠି ରହିଲେ କାଲି ଅନ୍ୟ ଜାଗା, ମାନେ ସବୁ ଏମିତି ବହୁତ ଜାଗାରେ ଚେଞ୍ଜ କରି ସେମାନେ ଇଏ କରୁଥିଲେ। ତାଙ୍କୁ ଯାହା ହଉ ଆଜି ଆମେ ଧରିବାରେ ସକ୍ଷମ ହେଇଛୁ ଏବଂ ସେମାନଙ୍କ ନିକଟରେ ଯେତେବେଳେ ଜବତ ହେଲା ପରେ ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ କରା। ସମୟାନୁକ୍ରମେ ପାଖାପାଖି 8 ଅଧିକ ଯୁବକ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଆସିକା ପୋଲିସ ଦେଇଛି ସୂଚନା। ସରକାରୀ ପ୍ରୋତ୍ସାହନ ଏବଂ ବିଭିନ୍ନ ସରକାରୀ ବିଭାଗମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ବ୍ରହ୍ମପୁରର ଏହି ଶିଳ୍ପାଞ୍ଚଳ ଦୁର୍ଦ୍ଦିନରେ ଗତି କରୁଛି। 70 ୟୁନିଟ୍କୁ ନେଇ ଗଠିତ ହୋଇଥିବା ଏହି ଶିଳ୍ପାଞ୍ଚଳରେ ବର୍ତ୍ତମାନ ମାତ୍ର ହାତଗଣତି କେତୋଟି କ୍ଷୁଦ୍ର ଶିଳ୍ପ କାର୍ଯ୍ୟକ୍ଷମ ହେଉଛି। ଭଞ୍ଜନଗରରେ 3 ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯାଇଥିଲା। ବ୍ରହ୍ମପୁର ଏହି ଶିଳ୍ପାଞ୍ଚଳକୁ ପରେ ଇଟ୍କୋ ଜରିଆରେ 70 ୟୁନିଟ୍ ଖୋଲାଯାଇଥିଲା ଏବଂ ପରେ ବିଭିନ୍ନ ଶିଳ୍ପ ଉଦ୍ୟୋଗୀଙ୍କୁ ଏହିସବୁ ସେଟ୍ ସବୁ ଦିଆଯାଇଥିଲା। ଦିନ ଗଢ଼ିବା ସହ ବିଭିନ୍ନ କାରଣରୁ ଏହି ଶିଳ୍ପାଞ୍ଚଳର ଅନେକ ଉଦ୍ୟୋଗ ବନ୍ଦ ହେବାର ଲାଗିଲା, ସେ ଶ୍ରମିକ ସମସ୍ୟା ଯୋଗୁଁ ହେଉ ଅଥବା ପରିଚାଳନାଗତ ତ୍ରୁଟି ଯୋଗୁଁ। ବର୍ତ୍ତମାନ ପରିସ୍ଥିତି ଏଭଳି ହୋଇଛି, 70 ୟୁନିଟ୍ ମଧ୍ୟରୁ ମାତ୍ର ହାତଗଣତି 5-6 କ୍ଷୁଦ୍ର ଶିଳ୍ପ ଏଠାରେ କାର୍ଯ୍ୟକ୍ଷମ ହେଉଛି। ତେବେ ପର୍ଯ୍ୟାୟକ୍ରମେ ଏଠାରେ ବନ୍ଦ ହୋଇଥିବା ବିଭିନ୍ନ ଉଦ୍ୟୋଗ କାରଣ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଏବଂ ବୁଦ୍ଧିଜୀବୀମାନଙ୍କର ମତ ହେଉଛି ବିଭିନ୍ନ ବିଭାଗମାନଙ୍କ ମଧ୍ୟରେ ରହିଥିବା ସମନ୍ୱୟର ଅଭାବ ଏବଂ ସରକାରୀ ପ୍ରୋତ୍ସାହନ ମୁଖ୍ୟ କାରଣ। ଚାରିଆଡ଼ୁ ଜାଗା ମାଡ଼ି ଆସିଲାଣି, ଏଇଟା ସୀମିତ ହୋଇକି ରହିଯାଇଛି। ଅନୁରୋଧ କରାହେଉଛି ଯେ ଏଇ ମ୍ୟାଟରକୁ ପର୍ଟିକୁଲାରଲି ଲାଇଟ୍, ଡ୍ରେନ୍, ଏଇ 2 ପର୍ଟିକୁଲାରଲି ଆଗ ଟିକେ ନଜର ଦେବା। ଇଡ଼କୋ ତରଫରୁ ସେମିତି କିଛି ଆଖିଦୃଶିଆ ଷ୍ଟେପ୍ ନିଆଯାଏନି। ଏହି ଜିଲ୍ଲାର ଶିଳ୍ପର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଏହା ପ୍ରତି ସରକାରୀ ପ୍ରଶାସନ ଅଧିକାରୀ ତଥା ସରକାରରେ ଥିବା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଥାଆନ୍ତେ, ତାକୁ କିଛି ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ତାକୁ ହେଲ୍ପ କରିଥାନ୍ତେ। ଆଉ ତ ବଡ଼ ୟୁନିଟ୍ କିଛି ନାହିଁ, ଏଇଠି ମାନେ ଏଇଠି ଲୋକାଲ ହ୍ୟାଣ୍ଡ ଟୁ ମାଉଥ୍ ଭଳିଆ ୟୁନିଟ୍ ସବୁ ରହିଛି, ଆଉ ଏମାନେ କେତେ ଗୋଡ଼େଇବେ, ମାର୍କେଟ କେତେ ସଫରିଂ କରିବେ। ବ୍ରହ୍ମପୁର ଏହି ଶିଳ୍ପାଞ୍ଚଳର ବିକାଶ ପାଇଁ ଯଦିଓ DIC ପକ୍ଷରୁ ଉଦ୍ୟମ ଜାରି ରହିଛି ବା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି, ତଥାପି ଏଥିରେ ଇଟ୍କୋ ସହଯୋଗ କରୁନଥିବା ସିଧାସଳଖ ଅଭିଯୋଗ କରିଛନ୍ତି DIC ମ୍ୟାନେଜର। 70 ବ୍ରହ୍ମପୁରର ବିକାଶ ପାଇଁ ବ୍ରହ୍ମପୁର ପାର୍ଶ୍ୱରେ ସ୍ଥାପିତ ହୋଇଥିଲା ଏହି ଶିଳ୍ପାଞ୍ଚଳ। ତେବେ କ୍ରମଶଃ ସହର ବଢ଼ିବା ସାଙ୍ଗକୁ ଏହି ଶିଳ୍ପାଞ୍ଚଳ ସହର ମଧ୍ୟକୁ ଚାଲି ଆସିଛି, ସ୍ଥାନାଭାବ ଆଉ ଏକ ମୁଖ୍ୟ କାରଣ। ନାଇଁ, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିନି ଯେ, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଯେମିତି ଗୋଟେ ଇମ୍ପ୍ରୁଭମେଣ୍ଟ ହେବା କଥା ସେଇଟା ହେଇପାରୁନି।
ତେଣୁ ଆମେ ଚେଷ୍ଟା କରିବା ଯେ ଇଡ଼କୋ ଥ୍ରୁରେ ଯେମିତି ସେଇଟା ଆଟଲିଷ୍ଟ ଲାଇଟ୍ ଆଉ ଇଲେକ୍ଟ ମାନେ ଡ୍ରେନ୍ ସମସ୍ୟା ଏଇ ଦୁଇଟା ମୁଖ୍ୟ ସମସ୍ୟା। ବର୍ତ୍ତମାନ ଦେଖିବାକୁ ରହିଲା ଇଡ଼କୋ ଶିଳ୍ପାଞ୍ଚଳ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା ହୋଇ ଏହି ଶିଳ୍ପାଞ୍ଚଳର ବିକାଶ ଏବଂ ପୁନରୁଦ୍ଧାର ହୋଇପାରୁଛି ଅଥବା ନାହିଁ। ଡିସେମ୍ବର 20ରେ ବାରବାଟୀ ଷ୍ଟାଡିୟମରେ ଭାରତ ଶ୍ରୀଲଙ୍କା ମଧ୍ୟରେ T20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପଡ଼ିଆ କାମ ଶେଷ ହୋଇଥିବା ବେଳେ କେବଳ ରୋଲିଂ ଏବଂ ଘାସକଟା ବାକି ଅଛି। ଆଉଟଫିଲ୍ଡକୁ ସୁନ୍ଦର ଭାବରେ କଟାଯାଉଛି, ଏହା କିପରି ରଙ୍ଗୀନ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ଗ୍ୟାଲେରୀଗୁଡ଼ିକର ଯାହା କିଛି ନମ୍ବରିଂ କାମ ଏବଂ ରଙ୍ଗ କାମ ରହିଛି ତାକୁ ମଧ୍ୟ ସାରିସାରିଲାଣି ଓସିଏ। ଖାଲି ଅପେକ୍ଷା ଟିକେଟ୍ ବିକ୍ରିକୁ। ଦୁଇ ପର୍ଯ୍ୟାୟରେ ଟିକେଟ୍ ବିକ୍ରି ହେବ। ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ଚାଲିଥିବା ବେଳେ କାଉଣ୍ଟରରେ ଟିକେଟ୍ ବିକ୍ରି 16-17 ତାରିଖରେ ହେବ ସାଧାରଣ ଦର୍ଶକଙ୍କ ପାଇଁ। ଏହା ପୂର୍ବରୁ ଅନୁବନ୍ଧିତ ସଂଘଗୁଡ଼ିକ ପାଇଁ ଓସିଏ କନ୍ଫରେନ୍ସ ହଲ୍ରେ ମଧ୍ୟ ଟିକେଟ୍ ବିକ୍ରି ହେବ। ମୋଟାମୋଟି ଯଦି ଦେଖିବା ଜାନୁଆରୀ ମାସରେ ଗତ ଦିନିକିଆରେ ଭାରତ ଶ୍ରେଷ୍ଠ ପ୍ରଦର୍ଶନ ଏଠି କରିଥିଲା। ପ୍ରତିପକ୍ଷ ଇଂଲଣ୍ଡ ମଧ୍ୟ ବେଶ୍ ଭଲ ବ୍ୟାଟିଂ କରିଥିଲା। ତେଣୁ ଏଥର ମଧ୍ୟ ଯେପରି ଭଲ ମ୍ୟାଚ୍ ଦେଖିବାକୁ ମିଳିବ ସେଥିପାଇଁ ଆୟୋଜକମାନେ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଦର୍ଶକ ମଧ୍ୟ ଆଶା ରଖିଛନ୍ତି ବିରାଟ କୋହଲି ନ ଆସିଲେ ମଧ୍ୟ ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ଚମକିବେ ବାରବାଟୀରେ। ଏବଂ ଶ୍ରୀଲଙ୍କା ଟିମ୍ ମଧ୍ୟ T20 ମ୍ୟାଚ୍ ହୋଇଥିବାରୁ ତା'ର ସବୁ ପରଫର୍ମାନ୍ସ ବା ସବୁ ଭଲ ପ୍ରଦର୍ଶନ ଏଠାରେ ଦେବ। ପିଚ୍ ଅଲରେଡ଼ି ହୋଇସାରିଲାଣି, ଗ୍ରାଉଣ୍ଡ ବି 90% କାମ ସରିଗଲାଣି, ସେଥିପାଇଁ ଆମର କିଛି ନାହିଁ। ପିଚ୍ ଭଲ ପିଚ୍ କିନ୍ତୁ ଲୋକ ଆସିବେ, କାହିଁକିନା ଯେହେତୁ ଧୋନି ଅଛି, ରୋହିତ ଶର୍ମା ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ତାଙ୍କର ବି କ୍ରେଜ୍ ଅଛି, ଆସିବେ। ପର୍ଟିକୁଲାରଲି ଆଜ୍ ଫାର୍ T20 ମ୍ୟାଚେସ୍ ଗୁଡ଼ା ଅଛି, ସେଇଟା ଆଦେହରେ ଫିଟନେସ୍ ଗୋଟେ ବହୁତ ବଡ଼ ରୋଲ୍ କରେ। ତ ଶ୍ରୀଲଙ୍କାସ୍ ପର୍ଟିକୁଲାର ଯେତିକି ପିଲା ଅଛନ୍ତି, ୟଙ୍ଗ ପିଲା ଅଛନ୍ତି, ଫିଟନେସ୍ ପୁରା ଇଏ ଅଛନ୍ତି, ତ ଏମିତି ଲୋକ ଯେ ନର୍ମାଲି ଭାବୁଛନ୍ତି କି ନାହିଁ ଶ୍ରୀଲଙ୍କା ଟିମ୍ ନାହିଁ ଆଗ ଭଳିଆ ଅଛି, ସେ ନୁହେଁ, ଏମିତି କିଛି ନାହିଁ। ଏଇ ଯେଉଁ T20 ମ୍ୟାଚେସ୍ରେ ଏ ମ୍ୟାଚ୍ ଅଫ୍ ଏନିବଡ଼ି, ଯିଏ ପର୍ଟିକୁଲାର ଦିନ ପର୍ଟିକୁଲାର ସେ ଭଲ ଖେଳିଲ ସେଇ ଦିନ ହେଉଛି ଭିକ୍ଟୋରୀ ସେ। ମୋଟାମୋଟି ଆଉ 10 ଦିନରୁ ଅଧିକ ସମୟ ରହିଛି ବାରବାଟୀ ମ୍ୟାଚ୍ ପାଇଁ, ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଦେଖିଲେ ଲାଗୁଛି ଜୋରଦାର ମୁକାବିଲା ହେବ ଏହି ଦୁଇ ଟିମ୍ ମଧ୍ୟରେ। ବ୍ରହ୍ମପୁର ଷ୍ଟାଡିୟମଠାରେ ଚାଲିଥିବା ନ୍ୟାସନାଲ୍ ଓମେନ୍ ବକ୍ସିଂ ଚମ୍ପିଅନ୍ସିପ୍ର ଆଜି ସେମିଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ତେବେ ବିଭିନ୍ନ ରାଜ୍ୟରୁ ଯୋଗ ଦେଇଥିବା ପ୍ରତିଯୋଗୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ଆଜିର ଏହି ସେମିଫାଇନାଲ୍ ମ୍ୟାଚ୍ରେ 26 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମିଫାଇନାଲ୍ ମ୍ୟାଚ୍ରେ ପ୍ରତିଯୋଗୀମାନେ ବିଜୟ ହେବା ନିମନ୍ତେ ବେଶ୍ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଏଥିରେ ଦେଶର 28 ରାଜ୍ୟର 180 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଭଳି ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରତିଯୋଗୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହାଛଡ଼ା ବିଜୟ ଓ ପଦକ ହାସଲ ପାଇଁ ପ୍ରତିଯୋଗୀମାନେ ଆପ୍ରାଣ ଉଦ୍ୟମ ମଧ୍ୟ କରୁଛନ୍ତି। ସେପଟେ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଏଭଳି ଜାତୀୟ ସ୍ତରୀୟ ବକ୍ସିଂ ଚମ୍ପିଅନସିପ୍ ଅନୁଷ୍ଠିତ ହେଉଥିବାରୁ ଖେଳାଳିମାନେ ବକ୍ସିଂ ଭଳି କ୍ରୀଡ଼ା ପ୍ରତି ଆକର୍ଷଣ ହେବେ ବୋଲି ଆଶା ରଖାଯାଇଛି। ମୁଁ ଫର୍ଷ୍ଟ ଟାଇମ୍ ସିନିୟର ନ୍ୟାସନାଲ୍ ଖେଳ ରହି ହୁଁ, ମେରେ ବହୁତ ଅଚ୍ଛା ଲଗ ରହା ହେ ଓର ୟହାଁ ସେ କଲ ଫାଇନାଲ ହେ ୟହାଁ ସେ ଗୋଲ୍ଡ ଲେକେ ଯାଏଁଗେ ଓର ବେଷ୍ଟ ବକ୍ସର ନିକଲକେ ଯାଉଁ ୟହାଁ ଯୋ ପ୍ରାକ୍ଟିସ କରକେ ଆଏ ହେଁ କ୍ୟା ଗଲତି ଆଏ କ୍ୟା ନି ହେଁ ଉସସେ ବହୁତ କୁଛ ସିଖନେ କୋ ମିଲ ରହା ହେ ଯୋ ଅଚ୍ଛା କରେ ହେଁ ଉସକୋ ଓର ଇମ୍ପ୍ରୁଭ କରେଁଗେ ଓର ଯୋ ଗଲତିଆ କରେ ଉନକୋ ଠିକ୍ କରେଁ। ଏଠି ନ୍ୟାସନାଲ ଇଣ୍ଟରନ୍ୟାସନାଲ ବହୁତ ପ୍ଲେୟାର ଆସିଛନ୍ତି, ଯାହାକୁ ଦେଖି ଆମେ ବହୁତ ଇନ୍ସପାୟାର ହେଉଛୁ, ବହୁତ କିଛି ଶିଖିପାରୁଛୁ। ଏଇଟା ଆମ ଓଡ଼ିଶାର ଗୌରବ, ଯାହା ହେଉଛି ମାନେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ପ୍ଲେୟାର ଆସିକି ଏଠି ଆମକୁ କିଛି ଶିକ୍ଷା ଦେଉଛନ୍ତି, ଆମେ ତାଙ୍କଠୁ ବହୁତ ଜିନିଷ ଶିଖିନୁ। ୟହାଁ ଯେଉଁ ସିଲେକ୍ସନ ବଚ୍ଚେ କି ହୋଗି କ୍ୟାମ୍ପ କେ ଲିଏ ବୋ 35-40 ବଚ୍ଚେ କି ହୋଗି ଔର ବୋ ଇଣ୍ଡିଆ କ୍ୟାମ୍ପ ଯାଏଁଗେ ୱହାଁ ସେ ଫିର ଇଣ୍ଡିଆ ଟିମ୍ ଜବ ବାହାର ଯାଏଗି ତୋ 10 ୱେଟ୍ ହୋତା ହେ ବକ୍ସିଂ ମେ 10 ୱେଟ୍ ମେ 10 ଲଡ଼କିଆଁ ହିଁ ଯାଏଁଗେ ୱହାଁ ସେ ବାହାର। ଇସକୋ ଦେଖ କର ଓଡ଼ିଶା କେ ବଚ୍ଚେ ଖେଲେ ଔର ଅଚ୍ଛା କରେ ଔର ଓଡ଼ିଶା କା ନାମ ରୋଶନ କରେ। ଆସନ୍ତାକାଲି ଏହି ଚମ୍ପିଅନସିପ୍ର ଉଦ୍ଯାପନୀ ଦିବସ ତଥା ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଦେଖିବାକୁ ବାକି ରହିଲା କେଉଁ ରାଜ୍ୟର ଦଳମାନେ ପ୍ରତିଯୋଗିତାରେ ଚମ୍ପିଅନ୍ ହେଉଛନ୍ତି। ଆଉ 17 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ, ଏଥିପାଇଁ ବରଗଡ଼ ସହର ମଥୁରା ନଗରୀ ସଜାଇ ହେଲାଣି। କେମିତି ଧନୁଯାତ୍ରା ଏବଂ ମୀନା ବଜାରକୁ ଉପଭୋଗ କରିବେ ସେଥିପାଇଁ ସହରବାସୀ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ କଲେଣି। ତେବେ ଆଜି ପରମ୍ପରା ଅନୁସାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼
କଲ୍ୟାଣ ମଣ୍ଡପରେ ଖୋଲା ମଞ୍ଚ ନାଟ୍ୟାଭିନୟ ଆଖଡ଼ା ଆରମ୍ଭ ହୋଇଛି। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଏହି ମୁକ୍ତ ରଙ୍ଗମଞ୍ଚ ନାଟ୍ୟାଭିନୟକୁ ଉଦ୍ଘାଟନ କରିଛନ୍ତି। ପ୍ରଶାସନ ପକ୍ଷରୁ ତଥା ଧନୁଯାତ୍ରା କମିଟି ପକ୍ଷରୁ ନାଟ୍ୟାଭିନୟ ପାଇଁ ନିର୍ଦ୍ଦେଶନା ଦେବାକୁ ପାଞ୍ଚ ଜଣ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ନୂତନ ଭାବେ ଚୟନ ହୋଇଥିବା କଳାକାର ଭୁବନେଶ୍ୱର ପ୍ରଧାନ, ଯିଏ ଚଳିତ ବର୍ଷ କଂସ ଅଭିନୟ କରିବେ ଏବଂ ତାଙ୍କ ସହ ପାତ୍ରପନ୍ତ୍ରୀମାନେ ଆଖଡ଼ା ଆରମ୍ଭ କରିଛନ୍ତି। ଆମେ ଜୀବନକୁ ବାଜି ଲଗାଇ ଦର୍ଶକମାନଙ୍କୁ କେମିତି ଖୁସି କରିବୁ ସମସ୍ତ କଳାକାରଙ୍କୁ ନେଇ ମୁଁ ନିଶ୍ଚୟ ଚେଷ୍ଟା କରିବି। ତେଣୁ ବରଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ ଆମ ଉପରେ ଯଦି ଥିବ ତାହେଲେ ଆମେ ନିଶ୍ଚୟ ଖୁସି ସମସ୍ତଙ୍କୁ କରାଇବୁ। ଆଜିର ରିହର୍ସାଲ୍ ସନ୍ତୋଷଜନକ ଅଟେ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ଦର୍ଶକମାନଙ୍କୁ ଏହା ଆନନ୍ଦର ଖୋରାକ ଯୋଗାଇବ। ସେ ନୂଆ ହେଲେ ବି ଆଜି ନୂଆ ନୁହଁ, ବହୁତ ଦିନ ଆଗରୁ ସେ ନାଟକ କରୁଥିଲେ ଆଉ ନାଟକ ଉପରେ ତାଙ୍କର ବହୁତ ଅଭିଜ୍ଞତା ଅଛେ, ଡାଇଲଗ୍ ଉପରେ ବହୁତ ଅଭିଜ୍ଞତା ଅଛେ। ଆଜି ପର୍ଯ୍ୟନ୍ତ ଯେତିକି କଂସ ହେଇଛନ୍ ସମସ୍ତଙ୍କୁ ଆଉ ଟିକେ ଉଚ୍ଚକୋଟୀର ଅଭିନୟ କରିବେ। ପାଞ୍ଚ ଜଣ ଡାଇରେକ୍ଟରଙ୍କୁ ପ୍ରଶାସନ ତରଫରୁ ନିଯୁକ୍ତି କରାଯାଇଛି ଆଉ ଆଜି ଯାହା ରିହର୍ସାଲ୍ ଦେଖାଯାଇଥିଲା ସେ ଉଚ୍ଚକୋଟୀର ଥିଲା। ସମସ୍ତ କଳାକାର ଭଲ କରୁଛନ୍ତି, ଆଶା କରୁଛୁ ଯେଉଁଦିନ ଆମର ଧନୁଯାତ୍ରା ହେବ ସେଦିନ 23 ତାରିଖ ଆମର ଧନୁଯାତ୍ରା ଶୁଭାରମ୍ଭ ହେଉଛି, ସେଦିନ ସମସ୍ତ କଳାକାର ଉଚ୍ଚକୋଟୀର ପ୍ରଦର୍ଶନ କରିବେ ବୋଲି ଆଶା କରୁଛୁ। ଭୁବନେଶ୍ୱର ପ୍ରଧାନ କେମିତି କଂସ ଅଭିନୟ କରିବେ, କେମିତି ସଂଳାପ ଦେବେ, ତାଙ୍କ ପାତ୍ର ମନ୍ତ୍ରୀଙ୍କ କିପରି ନାଟ୍ୟାଭିନୟ ରହିବ ତାହା ଦେଖିବାକୁ ଦର୍ଶକମାନେ ଉତ୍ସାହିତ ସହ ଅପେକ୍ଷା କରିଛନ୍ତି।